ବାବା ଜୁହାର ବୋ କହି ଯାଇଥିଲୁ ବୋଲୁଛେ ଏ ବାବୁ ଯାଇଥିନି ବୋ ଛକାଡ଼େ ଟିକେ ତୁଇ ତ ଜାଣୁଛୁ ବୁଲା କିନ୍ଦ୍ରା ଟିକେ ନି କଲେ ମୋତେ ଟିକେ ଭଲ ନେଇ ଲାଗେ କଥାଟେ ସୋର ପଇଛ ବୋ ଦଦା ତୋତେ ପଚରାମି ଖରାପ ନି ଭାବୁ ବୋଲେ କହମି ହଏ ବୋ ଖରାପ ଭାବବାର କଥା କହିବୁ ବୋଲେ କାଁ ନି ଖରାପ ଭାବମି ଆର ଖରାପ ନି ଭାବବାର କଥା କହିବୁ ବୋଲେ କାଁ ନି ଭାବମି କାଁ କହିବୁ ଯେ କହ ହଏ ବୋ ଦଦା ତୁଇ ତ ଜାଣୁଛୁ ବିହା ହେବାର ଦୁଇ ବରଷ ହେଇଗଲା ତୋର ହେଲେ ବହୁ ଘରରେ କେନ୍ତା କେନ୍ତା କାଣା ଆର କହେମି ରେ ଭାଇ ବିହା ହେବାର ଦୁଇ ବରଷ ହେଇଗଲା ପଛେ ଖାକେ କୁଲେ ପିଲା ଛୁଆ ଗୁଟେ ନେଇ ଯେ ତୋର ବହୁ ମନକେ ବହୁତ ଦୁଃଖ କରିଛେ ରେ ଜନମ ସିନା ଦେଇଛେ ଭଗବାନ ସବୁ ସେ ମା ସମଲେଙ୍କର ଆଶୀର୍ବାଦ ଏନ ହଏ ନ ଦୁଦା ହେଟା କଥା ଏ ମୁଇଁ ଯାଇସି ନ ରେ ଭାଇ ବନେ ବେଲ ହେଲା ନ ଆସିଥିନି ବୋ ହଏ ନ ଦୁଦା ଯା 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 ବହୁ ଆଖୁ ପଚରଉଥିଲା ବୋଲବୁ ହଁ ହଁ ଠିକ ଅଛେ ଯେ ଶୁଣ ତ କେଭେ ଦିନେ ଘର ଆଡ଼େ ହେଲେ ଆ ବୁଲି ଚା ପାଇଁ ଢୁକେ ପିଇ କରି ଯିବୁ ରେ ଭାଇ ତତେ ଆର ଜହ କାଣ ଦେଇ ପାରମୁ କେ ଠିକ ଅଛେ ରେ ଭାଇ ମୁଇଁ ଯାଉଛେ ହେଁ ବୁଆ ଗୋହାରେ ପାନ ଗ୍ଲାସ ଦେରେ ପିଇମି ଖରା ଯେନ୍ ପ୍ରକାର ହଉଛି ଯେ ମହା ମୁସ୍କିଲ ଇ ବୁଆ କାଁ ହେଲା ରେ ତତେ ଶୁଣୁଛୁ କେନ୍ତା କିଏ ଦେ ଧର ପିଇ ବୁଆ କାଁ ହେଲା ଯେ ତୁ ଏନ୍ତା ହଉଛୁ ରେ ଏଇଟା ବୁଆ ଗୋ କିଛି କହବାର ନେ କି ବୋଲବାର ନେ ତିନ ଭାବନା କରିଛେ ମୁହୁ କେ ଛାଡ଼ା ଗା ସେ କଥା ଆର ନି କହନ ମତେ ସ୍ୱର କର କାଁ ବୋଲିଥିଲେ ଯେ ହରେ କାଁ କଥା ଯେ କହବୁ ବୋଲେ କାନ ଜାନମି ତୁଇ ତ ଜାନିଛୁ ଭୋଲା ସୁରିଆଟା ଏ ମୁଇ ସତେ ସ୍ୱର ନିକଲା ବାଗିର ବାହାନା କରୁଛେ ଦେଖ ତ ମୁଇ ସତ କହୁଛେ ରେ ଧନ ମୁଇ ମୁଲେ ମୁଲେ ସ୍ୱର ନି କରବାର ତୋର କଥା ତମକେ ମୁଇଁ କେତେ ଦିନ କହିନି ନ କହ ତ ଦେଖାଇ ନେମି ଦେଖାଇ ନେମି ବୋଲ ସାର କେବେ ଦେଖାଇ ନେଇ ନିଅ ବୁଆ ମୁଇଁ ତତେ କାଣ ଦେଖାଇ ନେମି ବୋଲସି ର ତ ଟିକେ ସୋର କରସି ନନ୍ଦନ କାନ୍ଦନ ଚିଡିଆଖାନା କାରେ ହେଇ ଦିଅ ନ ଗା ଆର ନେ କହ ହେ କଥା ବୁଆ ହେଟା ବି ନି ବୋଇଲେ ହୀରାକୁଦ ଡ୍ୟାମ କାରେ ଥାଉ ଥାଉ ତୋର କହବାର ଦରକାର ନି ନ କି ମୋର ଶୁଣବାର ବି ଦରକାର ନି ନ କାଏ ହେଲା ଯେ ତୁ ଏଡେ ଅବୁଝା ହେସୁ ରେ ହଏ ସୋର କଲେ ସିନା ମୁଇଁ ଜାନମି କେନି କେ ଯିବୁ ଯେ ତୁ ତୋର ମା ଘର କାଏ ତମକେ କେତେ ଦିନ କହୁଛେ ଗା ମତେ ସିନେମା ଟିକେ ଚାଲ ଦେଖାଇ ନେବ ଗ ଦେଖାଇ ନେବ ଗ ବୋଲୁଛେ ଯେ କେବେ ହେଲେ ମତେ ସିନେମା ଟିକେ ଦେଖାଇ ନେ ତ ଯେତେବେଳେ ଦେଖିଲେ ଖାଲି ତ ବାହାନା କରୁଛ ବୁଆ ଇହେ ବୁଆ ଗୋ ଏନ୍ତା କଥାବାର୍ତ୍ତା ଏ ମୁଇଁ ତ ଭୁଲେଇ ଯାଇଥିନି ରେ ଭଲ କଲୁ ମତେ ମନେ ପକାଇ ଦେଲୁ ଭୁଲି ଯାଇଥିନି ଇ କଥା ମୋର ଜାନ ମତେ ଏଥିର ଲାଗି ରୁଷିଛେ ମୁଇଁ ସିନେମା ଦେଖାଇ ନେବାର କଥା ଶୁଣ ତ ତୋର ରାଗ ରିଶ୍ମି ରିଶା ଫୁଲା ସବୁ ଛାଡ଼ି ଦେଇ ତତେ କିନି ଇଥର ବାଧ୍ୟ ଦେଖାଇ ନେମି ଥିଏଟର କେ ଫିଲ୍ମ ତେଲୁଗୁ ନେଇ ସେ କି ତାମିଲ ନେଇ ସେ ନା ହିନ୍ଦୀ ଓଡ଼ିଆ ୱେଷ୍ଟର୍ନ ଓଡ଼ିଶା କୋଶଲି ଭାଷା ତି ନିର୍ମାତା ଯୋଗେଶ ଯୋଜୋ ଦାଦା ଯୋଗେଶ ଯୋଜୋ ଦାଦା କେ ଜାଣିଛୁ ମତେ ତୁ ଇ କଥା କହ ତୁ ଜାଣିଛୁ କି ନେଇ କେତେ ଦିନ ହେଇଗଲାନ ପରେ ଗ ତାଙ୍କ କମେଡି ଦେଖି ଦେଖି ହସୁଛୁ ମତେ ଫେର ପଚରଉଛ ଯେ ଯୋଗେଶ ଯୋଜୋ ଦାଦା କେ ଜାଣିଛୁ ଆରେ ପଚରେଇ ଦେନି ଯେ କାଁ ହେଇଗଲା ତତେ ଶୁଣ ୱେଷ୍ଟର୍ନ ଓଡ଼ିଶାରେ ଚହଲ ପକାବାର ଲାଗି ଫେରି ଘାଏ ଆସୁଛେ ଜୋଜୋ ଜେ ଫାଇଭ ସିନେ ପ୍ରଡକ୍ସନ ସାରା ପଶ୍ଚିମ ଓଡ଼ିଶା ସବୁ ଜଣାଶୁଣା କଳାକାର କେ ନେଇ କରି କମେଡି ଧମାକା କୋସଲି ମୁଭି ମୁଭିର ନା ଫେର କା ନା ଯେ ଜାଣିଛୁ ତ ଇମା କା ନା ଗୋ ମାମୁ ଘର ସମ୍ବଲପୁର ପଶ୍ଚିମ ଓଡ଼ିଶା ସବୁ ସିନେମା ହଲ ରେ ଲାଗବାରେ ବେଡି ମୁଇଁ ଖାଇବାର ପିଇବାରଟା ହେଲେ ଭୁଲି ଯିମି ହେଲେ ମାମୁ ଘର ସମ୍ବଲପୁର ଫିଲ୍ମ ଦେଖାବାଟା ତତେ କେଭେ ନାଇ ଭୁଲେ ଇମା ତମେ ସତ କହୁଛ ଗୋ ହେରେ ତତେ 110% ଗ୍ୟାରେଣ୍ଟି ଦଉଛେ ଭୁକା ସଲା ବୁଢା ଆଦିମ ବିଚାର କୋସଲି ଭାଷା ଥି ଯେତେ ତେତେ ଫିଲ୍ମ ହିଟ ମାରଲାନ ହିଟ କଣ ବ୍ଲକବଷ୍ଟର ହେଲାନ ଏନ୍ତା ମାମୁ ଘର ସମ୍ବଲପୁର ମୁଭି କେ ବି ସୁପର ଡୁପର ହିଟ କରାମା ଆଜ୍ଞା ମାନେ ମୋର କକା ମାନେ ମୋର ବବା ମାନେ ମୋର ଦଦା ମାନେ ମୋର ଭାଇ ମାନେ ମୋର ବୁହାନ ମାନେ ଯେନ୍ ମାନେ ବି ଆମର କୋସଲି ଭାଷାର କଲଚର କେ ଭଲ ପାଏସ ଆମର କମେଣ୍ଟ ବକ୍ସ ରେ କମେଣ୍ଟ କରି ଜଣାବ ମାମୁ ଘର ସମ୍ବଲପୁର ମୁଭି କେ ଦେଖବାର ଲାଗି କେତେ ଉତ୍ସାହିତ ଅଛ ଅରେ ସୁନା ମୋର ଜାନେ ଜାନ ଇଧର ଥୋଡା ଦେଖନା।